କୃଷ୍ଣଙ୍କ କଥା କହିଲା ବେଳକୁ ଲୋମ ପୁଲକିତ ହବ। ଓଡ଼ିଶୀ ନାହିଁ କୁଞ୍ଜବନୀ ମୋହନ ବଂଶୀ ବାଜିଲାରେ କୁଞ୍ଜବନୀ ମୋହନ ବଂଶୀ କୁଞ୍ଜବନ ରାସ କ୍ରୀଡ଼ା କ୍ଷେତ୍ର 16,000 ଗୋପୀଙ୍କ ସହିତ ଭଗବାନ କୃଷ୍ଣଙ୍କର ଯେଉଁ ରାସ ଲୀଳା ଇଏ କୁଞ୍ଜବନରେ ମୋହନ ବଂଶୀ ବାଜିବ କୁଞ୍ଜବନରେ ଗୋପୀମାନେ ସବୁ ଆସିବେ। 16,000 ଗୋପ ନାରୀ ମୋତେ ବରିଲେ ତପ କରି ମୁଁ ତାଙ୍କ ପୁରାଇବି ଆସ ସେ ମୋର ଭକତ ବିଶ୍ୱାସ ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କୁଞ୍ଜବନ ହିଁ ରସକ୍ଷେତ୍ର ଥିଲା ଏହା ସମ୍ପୂର୍ଣ୍ଣ ସତ୍ୟ। ଦୀନକୃଷ୍ଣ ରସକଲ୍ଲୋଳ ଦୀନକୃଷ୍ଣ ଦାସ ଗୋଟେ ପଦ କହିବି ରସକଲ୍ଲୋଳ କୁଣ୍ଡାଳ ଝଟକେ ଗଣ୍ଡ ମଣ୍ଡଳ ମସ୍ତକରେ ମଣିମୟ ମୁକୁଟ ସୋହେ କ ଅନୁପ୍ରାସ କରେ ଆରମ୍ଭ କଳିତ ଲଳିତ ହୃଦୟ ଦେଶରେ ଶ୍ରୀବଚ୍ଛ ପଦ ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ କରେ କଙ୍କ ଚରଣେ ନୁପୁର ସଙ୍ଗ ରାଗ ହେଲା ଚୋଖି ଦୀନକୃଷ୍ଣ ଦାସ ରସକଲ୍ଲୋଳ ଚିପୁଡ଼ି ଦେଲେ ରସ ବାହାରିବ ସେ କାବ୍ୟରୁ। ଦୀନକୃଷ୍ଣ କ ଅନୁପ୍ରାସରେ ଲେଖା ଏବଂ କୃଷ୍ଣଙ୍କ କଥା କୃଷ୍ଣଙ୍କ ଗାଥା ବଢ଼ିଆ ବର୍ଣ୍ଣନା ହେଇଛି ତା ଭିତରେ। ଇଏ ହେଲେ ଦୀନକୃଷ୍ଣ ଦାସ ବହିର ନାଁ ରସକଲ୍ଲୋଳ ଏହା ସତ୍ୟ। ମାନେ ସିଏ ପଚାରିଛନ୍ତି ହିମାଳୟରୁ ଗଙ୍ଗା ନଦୀ ବାହାରିଛନ୍ତି ଯମୁନା କେଉଁଠୁ ବାହାରିଛନ୍ତି ଗଙ୍ଗା ଯମୁନା ଯୋଡ଼ିଏ ଧାର ହିମାଳୟରୁ ହିଁ ବାହାରିଛନ୍ତି। ଯଦି ଉତ୍ତରାଖଣ୍ଡ ଉତ୍ତର ଭାରତ ଆପଣମାନେ ଯାଇଥିବେ ଦେଖିଥିବେ ଯମୁନୋତ୍ରୀ ଗଙ୍ଗୋତ୍ରୀ ବଦ୍ରୀନାଥ ଦ୍ୱାରିକାନାଥ ଇଏ ଚାରିଧାମ ଚାରିଧାମର ଯାତ୍ରା ହୁଏ ସେଠି। ବାବା ଯାଇଛନ୍ତି ଆପଣ? ଆଜ୍ଞା ମୁଁ ଚାରିଧାମ କରିନି। କାହିଁକି ଘରେ ଅଛନ୍ତି ଯାଉନାହାନ୍ତି ଟିକେ ବୁଲିବାଲି ଆସିବେ? ଖାଲି ଧନ ସମ୍ପତ୍ତିକୁ ଜଗିକି କାହିଁ ବସିଛନ୍ତି? ମାୟା ଯନ୍ତ୍ରୀ ତ ଛାଡ଼ି ଦିଅନ୍ତୁ ନା, ଗୋଟେ ଥର ଯାଇକି ବୁଲି ଆସନ୍ତୁ ବଦ୍ରୀନାଥ କେଦାରନାଥ ଚାରିଧାମ ଯାତ୍ରା ଟିକେ କରିଦିଅନ୍ତୁ ଉତ୍ତର ଭାରତ ଉତ୍ତରାଖଣ୍ଡ କେଜାଣି ଯଦି ବରାଦ ହୁଏ ପ୍ରଭୁଙ୍କର ତାହେଲେ ହବ। ଆମେ ଯାଉଛୁ ଆସନ୍ତା ବର୍ଷ ଆପଣ ଆମ ସାଙ୍ଗରେ ଚାଲନ୍ତୁ ହଁ ଉତ୍ତରାଖଣ୍ଡ ଯାତ୍ରା କରିବା। ସତରେ ବାପା ଆପଣ ବହୁତ ବଢ଼ିଆ ଲୋକ। ହଁ ଆଉ ଯମୁନା ନଦୀ ବାହାରିଲା ଯମୁନୋତ୍ରୀ ଯୋଉଠି ଖଚରରେ ଯାଆନ୍ତି ସେ ଜାଗାକୁ ଘୋଡ଼ା ତ ମିଳେନି ଘୋଡ଼ା କମ୍ ମିଳେ ଖଚର ପ୍ରବଳ ଥଣ୍ଡା ଖଚରରେ ଅତି କମରେ 14 କିଲୋମିଟର ବାଟ ଯିବାକୁ ପଡ଼ିବ ପାଉଛ ପାଉଛ। ଆଜ୍ଞା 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 ଯମୁନା ନଦୀ ସେଇଠୁ ବାହାରିଛି ଗଙ୍ଗୋତ୍ରୀ ଯୋଉଠି ଗଙ୍ଗା ନଦୀ ବାହାରିଛନ୍ତି ଗଙ୍ଗା ମା ଏବଂ ବଦ୍ରୀନାଥ କେଦାରନାଥ ରହିଲେ ଆହୁରି ଉପରେ ରହିଲେ କେଦାରନାଥ ଉତ୍ତରାଖଣ୍ଡ। ମୁଁ ମାସ ମାସ ଧରିକି ରହିଛି ସେସବୁ ଜାଗାରେ ବହୁତ ଦିନ କାଳ କାଟିଛି ଆଉ ସେଭଳି ଜାଗା ମିଳିବନି ଭାରତର ସ୍ୱର୍ଗ। ଆଜ୍ଞା ସେମାନେ ହିମାଳୟ ଯୋଉଠି ଭାରତର ସ୍ୱର୍ଗ ଆପଣ ଦେଖନ୍ତୁ ଆପଣ ହିମାଳୟ ଅଞ୍ଚଳର 5,000 କିଲୋମିଟର ଯୋଉ ସବୁ ରହିଲା ଉତ୍ତର ବଦ୍ରୀନାଥ କେଦାରନାଥ ଯେତିକି ଜାଗା ସବୁ ରହିଲା ଆପଣ ଦେଖନ୍ତୁ କୌଣସି ହୋଟେଲରେ ମଧ୍ୟ ଆମିଷ ଆପଣ ପାଇବେନି। 5-10 ହଜାର କିଲୋମିଟର ଭିତରେ କୋଉଠି ଆମିଷ ଟିକେ ପାଇବନି ଭାଇ। ତମେ ଚାହିଁଲେ ଖୋଜିଲ ତମେ ମାଛ ଟିକେ କ'ଣ ଟିକେ କିଛି ପାଇବନି କୋଉଠି ଆମିଷ ସେଠି ନାହିଁ। ସିଏ ହିଁ ସ୍ୱର୍ଗ ହିମାଳୟ ଏବଂ ସେ ହିମାଳୟରୁ ଯୋଡ଼ିଏ କନ୍ୟା ଗଙ୍ଗା ଯମୁନା। ଗଙ୍ଗା ହେଲା ଜ୍ଞାନର ନଦୀ ଯମୁନା ହେଲା ଭକ୍ତିର ନଦୀ। ଯେଉଁ ଭକ୍ତିର ନଦୀ କୂଳରେ ଗୋପୀମାନେ ଏମିତି ଭକ୍ତି କରିଦେଇଥିଲେ ଗୋପୀମାନଙ୍କର ଆଖିର ଲୁହ ଭକ୍ତିର ଲୁହ ଯମୁନା ନଦୀ ପାଣିରେ ମିଶି ଯାଇଥିଲା। ଇଏ ହେଉଛି ସେଇ ଭକ୍ତିବତୀ ଯମୁନା ଯିଏକି ହିମାଳୟରୁ ବାହାରିଛନ୍ତି ଏହା ସମ୍ପୂର୍ଣ୍ଣ ସତ୍ୟ।